Hello friends, welcome back to my channel. Subhadra ଯୋଜନାକୁ ନେଇ ଏଇଠି ବହୁତ ଗୁଡ଼ାଏ ଅପଡ଼େଟ୍ ଆସୁଛି। ଆ ଭିତରେ ଫର୍ମ ବି ଆପଣମାନଙ୍କର ଅଙ୍ଗନବାଡ଼ି, ଆଶାକର୍ମୀ ଆଉ ନିକଟସ୍ଥ ଆମର ପାଇପାରିବେ ଜନସେବା କେନ୍ଦ୍ରରୁ। ଷ୍ଟାର୍ଟ କରିବା କେମିତି ଫର୍ମ ଫିଲ୍ଅପ୍ କରିବା। ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ତରଫରୁ ଗୋଟେ ଯୋଜନା ବାହାରିଛି। ତ ଆମେ ସେ ଫର୍ମଟାକୁ କେମିତି ଫିଲ୍ଅପ୍ କରିବା, ମୁଁ ଏଇଟା ଡିଟେଲ୍ସରେ କହି ରଖୁଛି। ହିତାଧିକାରୀ ଯେଉଁ ଯିଏ ବି, ଯାହା ନାଁରେ ବି ସୁଭଦ୍ରା ଯୋଜନା ପଡ଼ିବ, ତାଙ୍କର ସମ୍ପୂର୍ଣ୍ଣ ନାମ ଆପଣ ଲେଖାଯାଇଛି ଏଇଠି। ସମ୍ପୂର୍ଣ୍ଣ ନାମ ଏଇଠି ଲେଖିବେ। ତାପରେ ଆଧାର ସଂଖ୍ୟା ଆପଣଙ୍କର ସବୁ ଓଡ଼ିଆରେ ଲେଖିବେ, ମ୍ୟାଣ୍ଡେଟୋରୀ। ଦେନ୍ ଆପଣଙ୍କର ସ୍ୱାମୀଙ୍କର ଓ ପିତାଙ୍କ ନାମ ଲେଖିବେ। ଯଦି ସ୍ୱାମୀ ଲେଖୁଛନ୍ତି ତ ଚଳିବ। ଯାହାର ଯିଏ ଅନମ୍ୟାରିଡ଼ ଅଛନ୍ତି, ସେ ପିତାଙ୍କ ନାମ ଲେଖିବେ। ଜନ୍ମ ତାରିଖ ଏଠି ଲେଖିଲେ ଆପଣଙ୍କର ସଠିକ୍ ଭାବରେ ଆଧାର କାର୍ଡ଼ରେ ଯାହା ଅଛି। ଦେନ୍ ଆପଣ ବର୍ଗ, ଯଦି ଜେନେରାଲ ହେଇଥିବେ ତ ସାଧାରଣ, ଅନୁସୂଚିତ ଜାତି ହେଇଥିବେ, ଯଦି ଏସ୍ ସି ହେଇଥିବେ ତ ଏଇଠି ଟିକ୍ ମାରିବେ, ଯଦି ଏସ୍ ଟି ହେଇଥିବେ ତ ଏଇଠି ମାରିଲେ। ଶାରୀରିକ ଭିନ୍ନକ୍ଷମ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ହଁ ଜାଗାରେ ଟିକ୍ କରନ୍ତୁ। ଯଦି ନ ହେଇଛନ୍ତି, ନା ଜାଗାରେ ଟିକ୍ କରନ୍ତୁ। ଆଧାର ସଂଯୁକ୍ତ, ଆଧାର ସହିତ ଲିଙ୍କ ଥିବା ଗୋଟିଏ ମୋବାଇଲ ନମ୍ବର ଏଠି ଦିଅନ୍ତୁ। ବିକଳ୍ପ ମୋବାଇଲ ନମ୍ବର, ଅନ୍ୟ ଗୋଟିଏ ମୋବାଇଲ ନମ୍ବର ଏଠି ଦେଇପାରିବେ। ଜିଲ୍ଲାର ନାମ ଲେଖିବେ, ଗ୍ରାମାଞ୍ଚଳ ଗ୍ରାମର ନାମ ଲେଖିବେ, ଗ୍ରାମ ପଞ୍ଚାୟତର ନାମ ଲେଖିବେ, ବ୍ଲକର ନାମ ଲେଖିବେ। ଯଦି ଆପଣ ସହରରୁ ବିଲଙ୍ଗ କରନ୍ତି ତ ସହରର ନାମ ଲେଖିବେ। ଆପଣଙ୍କର ଅର୍ବାନ୍ ଲୋକାଲ୍ ଏରିଆ ବିଷୟରେ ଲେଖିବେ, ସହର ବା ନଗର କ'ଣ ଲେଖିବେ। ଆଧାର ସହିତ କନେକ୍ଟେଡ଼ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେନ୍ ଏଇଠି ଗୋଟେ ଅଛି ଆପଣଙ୍କର, ଏଇଠି ସବୁ ଟିକ୍ କରିଦେବେ। ଏଇଠି ସବୁ ଟିକ୍ କରିଦେବେ। ଦେନ୍ ଆପଣଙ୍କର କମ୍ପ୍ଲିଟ୍। ୟାକୁ ଟିକେ ପଢ଼ିବେ କେୟାରଫୁଲି ଆଉ thank you. ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.